ମଙ୍ଗଳବାର ବାହୁଡ଼ିବେ ଶ୍ରୀଜୀଉ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଆଜି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଗୁଣ୍ଡିଚା ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଓ ଏହାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ଯେହେତୁ ମହାପ୍ରଭୁଙ୍କର ଆଜି ବିଶେଷ ନୀତି ଅଛି, ମଧ୍ୟ ସପ୍ତମୀ ଅଷ୍ଟମୀ ନବମୀ ଏ ତିନି ଦିନରେ ମହାପ୍ରଭୁ ରାସ ମଧ୍ୟ କରିଥାନ୍ତି। ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ, ଆଜି ମଧ୍ୟ ଆଜି ସପ୍ତମୀ ଆଉ ଅଷ୍ଟମୀ ନବମୀ ସନ୍ଧ୍ୟା ଧୂପ ସରିସାରିଲା ପରେ ରାସ ମଧ୍ୟ ହୋଇଥାଏ, ଆଉ ଏସବୁ ପ୍ରସ୍ତୁତି କେବଳ ବାହୁଡ଼ାର ପ୍ରସ୍ତୁତି। ଏପଟେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। 19 ତାରିଖ ରାତିରୁ 22 ତାରିଖ ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଓ 144 ଧାରା ଜାରି କରାଯିବ। ସିଆର୍ପିସିର ଧାରା 144 ଅନୁଯାୟୀ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାରିକୁ ଛଡ଼ାଯିବ ନାହିଁ। ବଡ଼ଦାଣ୍ଡରେ କୌଣସି ଗାଡ଼ି ଗଡ଼ିବ ନାହିଁ। ବଡ଼ଦାଣ୍ଡରେ ଥିବା ସମସ୍ତ କୋଠା ଯାଞ୍ଚ ହେବ ଏବଂ ଏଥିସହ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତା ସିଲ୍ ହେବ। ବାହୁଡ଼ା ଯାତ୍ରାରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବା ସହ କର୍ଫ୍ୟୁ ଉଲ୍ଲଂଘନ ଘଟଣାର ପୁନରାବୃତ୍ତି ନହେବାକୁ ନିଆଯାଉଛି କଡ଼ା ପଦକ୍ଷେପ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ହୋଟେଲ, ଲଜିଂ ଓ ଧର୍ମଶାଳାକୁ ଆଗୁଆ ସିଲ୍ କରାଯାଇଛି। ମେନ୍ ହେଉଛି ସର୍ବାଙ୍ଗ, ଓଡ଼ିଆ ମଠର ସର୍ବାଙ୍ଗ ନୀତିଟା ହେବ ଆଜି, ଏବଂ ତାପରେ ମହାପ୍ରଭୁଙ୍କର ଯେଉଁଭଳି ନୀତି ସବୁଦିନ ଚାଲିଛି ସେଭଳି ନୀତି ଏଠି ଚାଲିବ, ଏବଂ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ସବୁ ପ୍ରସ୍ତୁତି ବି ମନ୍ଦିରରେ ଆରମ୍ଭ ହୋଇଗଲାଣି ଏବଂ ସମସ୍ତ କାର୍ଯ୍ୟ ଭଲ ଭାବରେ ଚାଲିଛି, ସମସ୍ତଙ୍କ ସହଯୋଗରେ ଚାଲିଛି। ଆମର ବାହୁଡ଼ା ଯାତ୍ରାର ପ୍ରିପାରେସନ୍ ବି ଆମେ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କରିଦେଇଛୁ। ଆଜି ଇଭିନିଂରେ ଆମେ ଗୋଟେ ଜଏଣ୍ଟ ପୁଲିସ ମାଜିଷ୍ଟ୍ରେଟ୍ ଅର୍ ଲାଇନ୍ ଡିପାର୍ଟମେଣ୍ଟର ମିଟିଂ ବି ରଖିଛୁ, ଯେଉଁଥିରେ କି ଯାହା ଯାହା ବାହୁଡ଼ା ଯାତ୍ରା ପାଇଁ ରେଷ୍ଟ୍ରିକ୍ସନ୍ କରାଯିବ, ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟରେ ଯେମିତି ଗୁଣ୍ଡିଚାରେ କୋଅର୍ଡିନେସନ୍ ହୋଇଥିଲା ସେଇ ଲାଇଟ୍ରେ ଆମେ ସେମାନଙ୍କୁ ଆଉଥରେ ବ୍ରିଫିଂ କରିବୁ। ଦୁଇ ଦିନ ପରେ ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ତେବେ ଏଥର ବିନା ଭକ୍ତରେ ରଥଯାତ୍ରାର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମଙ୍ଗଳବାର ବାହୁଡ଼ା ଯାତ୍ରା, ବୁଧବାର ମହାପ୍ରଭୁଙ୍କ ସୁନାବେଶ, ଗୁରୁବାର ଅଧରପଣା ଓ ଶୁକ୍ରବାର ନୀଳାଦ୍ରୀ ବିଜେରେ ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରୀନାଥ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।